ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରକ୍ଷିତେ ଯେଣୁ କୁନ୍ତୀର ସ୍ତବ କୃଷ୍ଣପାଦେ ଯୁଧିଷ୍ଠି ଶୋକ ଜ୍ଞାନ୍ତି ବଧେ। ସୁତ ଉବାଚ ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁ ଜନେ ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରି ଗଲେ ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ କୁନ୍ତୀ କାନ୍ଦଇ ଅଶ୍ରୁମୁଖେ ସର୍ବେ ବିକଳେ ଜ୍ଞାନ୍ତି ଶୋକେ ବ୍ୟାସ ସହିତ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସାମରଥ ସର୍ଜିପାଲଇ ପୁଣ ହରେ କାଳର କ୍ରୀଡ଼ା ଏ ସଂସାରେ ତାହାକୁ ପ୍ରତିକ୍ରିୟା ନାହିଁ ଏମନ୍ତ ବୋଧେ ତାକୁ ଦେଇ ଶୋକ ହରିଲେ ନାରାୟଣ ଏବେ ହୋ ମୁନିଗଣେ ଶୁଣ ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କି ତବେ ରାଜ୍ୟ ହରିଥିଲେ ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନି ଭାରା ନିବାରିଲେ ଉତ୍ତମ କଳ୍ପେ ସୁସମ୍ପାଦି କରଇ ତିନି ଅଶ୍ୱମେଧି ରାଜାର ଯଶ ମହି ତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ ପଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ ବ୍ୟାସ ସମେତ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଜ୍ଞାନୀ ସନ୍ତୋଷ ସର୍ବମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ ଦ୍ୱାରକା ବିଜେ ନର ହରି ବାଜଇ ମଙ୍ଗଳ ମହୁରୀ ଏମନ୍ତ ଶୁଣ ମୁନି ଜନେ ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ ବିଧବା ରୂପେ ଗର୍ଭବାସେ କୁନ୍ତୀ ଦ୍ରୌପଦୀ ମନ ତୋଷେ ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଣ ଥିଲା ବନେ ଯାଇ ସହି ନ ପାରି ଅପମାନ କୋପ ବସିଲା ତାର ମନ ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପା ନଳେ ମନ୍ତ୍ର ଉଚାରି ବ୍ରହ୍ମସର ବୋଲଇ ଦ୍ରୋଣଙ୍କ କୁମାର ତୁ ଯେବେ ସତ୍ୟ ବ୍ରହ୍ମସର ଅବନି ଅପାଣ୍ଡବ କର ଏମନ୍ତେ ପେଶିଲା ନାରାଜ ଗଗନେ ଜେହ୍ନେର ରବି ତେଜ ଦିଶ ଆକାଶ ଆବରିଲା ତା ତେଜେ ଭୁବନ କମ୍ପିଲା ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ ଧାମଇ ଜୀବନ ବିକଳେ କେଶବ ସନ ଅସମ୍ଭାଳେ ବିକଳେ ବେନି କର ତୋଳି ଡାକଇ ରଖବନ ମାଳି ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୁହି ଜାତ ଅନାଥ ନାଥ ଭାବଗ୍ରାହୀ ମୋତେ ସଙ୍କଟୁ କର ତ୍ରାହି ତୁ ତହିଁ ନ ଜାଣଇ ଆନ ଅଭୟ ସଙ୍କଟ ଭଞ୍ଜନ ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଜେହ୍ନେ ଦିବା କର ପାଣ୍ଡବ କୂଳ ଏ ହରିବ ଏହାକୁ କେବେ ନିବାରିବ ତୋର ଶରଣ ଗଲି ମୁହିଁ ମୋ ଗର୍ବ ରଖ ଭାବଗ୍ରାହୀ ଏ ଗର୍ବ ରବି ତଳେ ଥାଉ ମୋର ଜୀବନ ପଛେ ଯାଉ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି ଦ୍ରୋଣକୁ ମାର ଅପମାନେ ଲୁଚି ଯେ ଥିଲା ଘୋର ବନେ ମନ୍ତ୍ରେ ମନ୍ତ୍ରୀଣ ବ୍ରହ୍ମସର ମେଦିନୀ ଅପାଣ୍ଡବ କର ପ୍ରହାର କଲା କୋପଭର ମୁହିଁ କରିବି ପ୍ରତିକାର ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକ ଏକେ ପଞ୍ଚନାରାଚ ଅଭିମୁଖେ ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ ତାହା ଜାଣିଲେ ନର ହରି ତକ୍ଷଣେ ଚକ୍ରକୁ ସୁମରି ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜୟ କଲା ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ ସୋମାୟା ବଳେ ଚକ୍ର ପାଣି କେଅବା ପାରେ ପରିମାଣି ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ ସ୍ୱଭାବେ ଅସ୍ତ୍ର ବ୍ରହ୍ମସର ତାହାଙ୍କୁ ନାହିଁ ପ୍ରତିକାର ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରି ଯାହାର ମାୟା ଏ ସଂସାରେ
ସର୍ଜଇ ପାଳଇ ସଂହାରେ। ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତର ସଙ୍ଗେ ଘେନି। ପଞ୍ଚପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। ଭୋନାଥ ନମୁ ତୋ ପୟର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀ କି ଅପ୍ରକାଶ। ଜନ୍ତୁକୁ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଜବନିକା ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟରେ ଯେ ନାୟକ ଯେ ସନେ ନାଟେ ମୋହଲୋକ। ନାନାକା ଛେଣି ସେ ଭିଆଇ ନୃତ୍ୟକାରଙ୍କୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରେ ସତ୍ୟ ନୋହେ। ପରମ ହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ। ସେ ଭକ୍ତି ଯୋଗରେ ବିହୀନ କାହୁଁ ଦେଖିବୁ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତୋତେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମ୍ଭକୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦିରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଉଧରି। ଭୀମଙ୍କୁ ବିଷ ଲଡ଼ୁ ଦେଲେ ତହିଁ ରଖିଲୁ ସେତେବେଳେ। ଯଉର ଘରେ ଦହନରୁ ତୁ ନାଥ ତହିଁ ଉଧରିଲୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷାସେ ମିଳିଲେ ବନସ୍ତେ। ହିଡ଼ିମ୍ବ କାନ୍ଦି ଯେ ରାକ୍ଷାସ ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହୁଁ ରଖିଲୁ ସେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଧେ ଦୁର୍ଜୟ ରିପୁତ୍ରାସୁ ତୁ ନାଥ ମୋର ପୁତ୍ରେ ଅଶ୍ଵସୁ। ଦ୍ରୋଣକୁ ମୋର ବ୍ରହ୍ମସର ତହିଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତୋ ମୁଖ ଦେଖଇ। ନିତ୍ୟ ଯେ ଦୁଃଖ ହେଉ ମୋର ଯହିଁ ଦର୍ଶନେ ଲାଭ ତୋର। ତୋହର ଦର୍ଶନ ଫଳେ ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକ ଲଭେ ବାସ ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମର୍ତ୍ତ ଗର୍ବ ଚିନ୍ତେ ତୁତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚ ଜନଧନ। ଦରିଦ୍ର ଜନଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସମେତୁ ବସୁ ସର୍ବଦେହେ ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋ ରିପୁ ମିତ୍ର ନାହିଁ ପ୍ରାଣୀ ଜଗତେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଆଜ ହରି ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟ ହେଉ ଜାତ ଋଷିଙ୍କୁ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟ ତୁହି ବିହରୁ ମୀନ କୂର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତୁ ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ ଭୟେ କମ୍ପଇ ତୋର ଦେହି। କିପାଇଁ ତୋର ଭୟ ହେଲା ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନ ମଣ୍ଡରେ ସେ କିମ୍ପା ଯଶୋଦାଙ୍କୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁରାଜ ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁ ଜନ ମଳୟ ଯେ ସେନେ ଚନ୍ଦନ। ଅପର ଯେତେ ସାଧୁ ଜନ ତୋ ଜନ୍ମ କରି ଅନୁମାନ।
बोलती वसुदेव घरे जन्मिलु भूमिहरा हरे पूर्वे कठोर तप करी वर मागिला पुत्र हरि तेणु देवकी गर्भे जात तु तेणु अनाथर नाथ के कहे दैत्य भारे मही ब्रह्मा समीपे दुख कही ताहार अर्थे पद्मासन गले तो हर सन्निधान सर्वदेव को घेनी गले तोर चरण स्तुति कले कहिले तो चरण तले नाब बुड़ई जेन्हे जले तेमंत बुड़िला धरणी एहाकू रख चक्र पाणी तेणु तू नर रूप धरी भूमि मंडले अवतरी केवले काम्यकर्म बले जंतु जे बुड़े भव जले अति क्लेशित तांक देही ताहांकु उधरिबा पाई ध्यान श्रवण मंत्र गुरु लीला विस्तारे अवतरु तोर चरित कर्णे शुणी तोर महिमा मने गुणी तोर नाम को मुखे कही आनंद रोमांचित देही एणु पसंती तो चरणे निश्चिंत ध्यान सुमरणे तोहर चरण देखती भव प्रबाहु तरी जाती से पादे पशिली शरण मोते न तेज नारायण तुझे मोहर सुत हिते जन्मिलु ए घोर जगते तोर सुदृढ़े प्रणय हरि तोर चरणे आश्रा करी नित्य करती तोते ध्यान तो तहु न जानती आनम विरोध करी राजकूले बंचती तोर बाहु बले केवल नाम रूप तोर मोर पुत्र को सुख घर जदुक तुले ताहा चिंती ए भव भये न डरती तो रूप न देखी नयने इंद्रिय जेन्हे आत्मा विने ए मही तोर पादे लागी जेमंत दिशई सौभागी तो अवतार जेबे जीव विधवा प्राय कदिशिव एहा उपरे जेते जन ग्राम औषधि गिरिवन समुद्र आदि जल स्नान आश्रित तोहर चरण हे विश्व आत्मा विश्वेश्वर मु तोर चरण किंकर पांडव कूले कृष्ण विष्णु वंशे मुंजे बंधव स्नेह पासे तुझे शरण सोदर ए स्नेह पासे छेद मोर भोनाथ श्रीमधुसूदन तोर चरण मोर मन सर्व विषय दूरे तेजी निश्चले रहु नित्य भजी गंगार स्तोत्र जेन्हे बहे से पुणी सिंधु जले रहे हे कृष्ण कृष्ण सखा तुही हे वृष्टि श्रेष्ठ भावग्राही अवनी रख आदि मूल नासिलु दुष्ट खेती कूल तोहर हेतु जे तरंती निश्चिंते तो देह पसंती गोविंद शरण सोदर भकत जन सुख घर तो अवतार ए जगते गुरु ब्राह्मण देव हिते अखिल गुरु जोगेश्वर तुपाद मोर नमस्कार सुतक हंती मंजु बाणी कुंती वचन कृष्ण शुणी हसी बोलती दामोदर कोमल वचन गंभीर करी सत्य तो वचन कही उठिले भगवान हसीना पुरे जाई पशी सकल नारी को आश्वासी व्यास सहित मुनि गणे संगते घेनी नारायण निकटे बसी एके एके बोधिले इतिहास वाक्ये कृष्ण मायार मन छन्न न बुझे कृष्णर वचन स्नेह मोहरे बस होई श्रीकृष्ण मुख को अनाई कपाळे देईबेनी कर बोइला राजा युधिष्ठिर शुण हे प्रभु दामोदर मु राजा धर्मर कुमर मोहर पूर्वकर्म दोषे पड़िली स्नेह मोह पासे देख अज्ञान बुद्धि मोर मुमूढ़ दुष्ट दुराचार ए माया देहे स्नेह करी अनेक अक्षहीण मारी बालक द्विज बंधु मित पितृभाव जे पुरोहित द्रोह मु कली अविवेके निश्चय पड़िबी नरके बरसु आयुतु आयुते केबे हे मुख्य नाही मते एमंत शास्त्रर वचन जे धर्म कहे मुनिजन प्रजापालन धर्म युद्धे दोष न लागे शत्रुबोधे एक मोते बोध नुहे सकल घोटे हरि रहे प्राणीर बोधे काहीं धर्म एटी अविद्या मोते भ्रम बंधु बांधव न प्रमाणी संग्रामे मलय जेते प्राणी तांकर मणि माने गृहे दिन चंचंती शोक मोहे तहु जे ताप उपजीव कि कर्मे से ताप खंडिव देहे लागिला पंक जेन्हे न जान ई पंके प्रक्षालने मद्य को आणी देहे बोली मदे जे सने ताप खाली प्राणीर बद्ध प्राणी हिते काहू तरीब यज्ञ मते एमंत कृष्णर अग्रते राजा कहिले दुख चिते तक्षणे प्रभु नर हरि मायारे तांक मन हरि पंचु पांडव संगे घेनी किछि न कही हेले तुनी से माया धर पादगत नमहि दास जगन्नाथ इति श्रीमद्भागवत महापुराण परमहंस्यां संहितायां प्रथम स्कंदे कुंती सुत युधिष्ठिर अनुतापो नाम अष्टम अध्याय समाप्त।